ହାଏ ଫ୍ରେଣ୍ଡସ୍, ଆଜି ଆମେ ଚାଉଳ ବଟାରୁ ମଣ୍ଡା ପିଠା ପ୍ରସ୍ତୁତ କରିବା। ସମସ୍ତେ ତ ଚାଉଳ ଚୁନାରୁ କରନ୍ତି, କିନ୍ତୁ ଆମେ ଆଜି ଚାଉଳ ବଟାରୁ ପ୍ରସ୍ତୁତ କରିବା। ମୁଁ 1 ଘଣ୍ଟା ପୂର୍ବରୁ ଏଇ ଚାଉଳକୁ ଭିଜେଇକି ରଖିଥିଲି ଏବଂ ଭଲ ଭାବରେ ଭିଜି ଯାଇଛି। ତାକୁ ଧୋଇ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଏଇ କପ୍ରେ 1.5 କପ୍ ଆମେ ଚାଉଳ ନେଇଛୁ। ତେଣୁ ଚାଉଳକୁ ଆମେ ଭଲ ଭାବରେ ଭିଜିଗଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଅଳ୍ପ ପାଣି ଦେବା, ଭଲ ଭାବରେ ଏବେ ଗ୍ରାଇଣ୍ଡିଙ୍ଗ କରିନେବା। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ତାକୁ ଆଉ ଗୋଟେ ଜାଗାକୁ ଢାଳି ନେବା। ଆପଣ ଯେତିକି ଚାଉଳ ବଟା ନେବେ ତାର ଅଧା ପାଣି ଦେବା। ଅଧା ପାଣି ଦେଇ ତା ସହିତ ଆମେ କ'ଣ କରିବା, ସ୍ୱାଦ ଅନୁସାରେ ଚିନି ଦେବା ଏବଂ ଲୁଣ ଦେବା। ଆପଣଙ୍କ ଅନୁସାରେ ଆପଣ ଚିନି ଦେବେ ଏବଂ ଲୁଣ ମଧ୍ୟ ଦେବେ। ଏବେ ଆମେ କ'ଣ କରିବା, ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖି ଜନ୍ତା ଟିକେ ଆରମ୍ଭ କରିଦେବା। ଜମା ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିବେନି। ଯେତେବେଳେ ଅଳ୍ପ ମାତ୍ରାରେ କମି ଆସିବ ସେତେବେଳେ ସ୍ଲୋ କରିଦେବା। ବାସ୍, ଏବେ ଆମର ଗ୍ୟାସ୍ ଟିକେ ଅଫ୍ କରିଦେବା ଆଉ ତାକୁ ଆମେ ଆଉ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିନେବା। ତାକୁ ଜମା ଚକୁଡ଼ିବେନି, ହାତ ପୋଡ଼ିଯିବ। ଯେତେବେଳେ ଥଣ୍ଡା ହେଇ ଆସିବ ତାକୁ ଆମେ ଭଲ ଭାବରେ ଚକୁଡ଼ି ନେବା। ଦେଖନ୍ତୁ ହାତରେ ଜମା କିଛି ଲାଗୁନି, ବହୁତ ସୁନ୍ଦର ମଧ୍ୟ ଲାଗୁଛି। ମୁଁ ଆଗରୁ ଷ୍ଟଫିଂଟି ବନେଇକି ରଖିଛି। ଭିଡ଼ିଓ ଟିକେ ଲଙ୍ଗ୍ ହେଇଯିବ, ତେଣୁ ମୁଁ ଆଗରୁ ପୁରଟିକି ବନେଇ ରଖିଛି। ଦେଖନ୍ତୁ କେତେ ସୁନ୍ଦର ମଜାରେ ହେଇଗଲା, ହାତରେ ମଧ୍ୟ ଲାଗୁନି। ଏଇଭଳି ମଣ୍ଡା ପିଠା ଭଳି ଗୋଟେ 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 କରି ତାକୁ ପୁର ଦେଇ ସବୁ ମଣ୍ଡାକୁ ପ୍ରସ୍ତୁତ କରିନେବା। ଆମ ଓଡ଼ିଶାରେ ତ 12 ମାସରେ 13 ପର୍ବ, ତେଣୁ ସବୁଦିନେ ପିଠାପଣା ଲାଗିକି ରହିଥାଏ। ତେଣୁ ମଣ୍ଡା ପିଠା ତ ଘରେ ଘରେ ବି ସମସ୍ତେ ଜାଣିଥିବେ। ମଣ୍ଡା ପିଠା ଆମର ଓଡ଼ିଶାର ମାନେ ମୁଖ୍ୟ ପିଠା କହିଲେ ଚଳେ, ଆଉ ଖାଇବାକୁ ବି ବହୁତ ବଢ଼ିଆ ଲାଗେ। ତେଣୁ ଆମେ କ'ଣ କରିବା, ତ ପ୍ରସ୍ତୁତ ହେଇଗଲା ମଣ୍ଡା, ଆଉ ତାକୁ ଆମେ ଇଟଲି ଛାଞ୍ଚରେ ଷ୍ଟିମ୍ କରିନେବା। କିଛି ସମୟ ବାମ୍ଫ ବୁଲିଗଲା ପରେ ତାକୁ ଆମେ ଆଉ ଥରେ ଓଲଟ ପାଲଟ କରିଦେବା। 10 ମିନିଟ୍ ଛାଡ଼ିଦେବା। 10 ମିନିଟ୍ ପରେ ଦେଖନ୍ତୁ କେତେ ସୁନ୍ଦର ମଜାରେ ପିଠାଟି ବନିଯାଇଛି, ଆଉ ଖୁବ୍ କମ୍ ସମୟ ମଧ୍ୟରେ ବି ପ୍ରସ୍ତୁତ ହେଇଯାଇଛି ମଣ୍ଡା ପିଠା। ମୁଁ ଆଶା କରୁଛି ନିଶ୍ଚିତ ପିଠାଟି ଭଲ ହେବ। ଆପଣ ଘରେ ନିଶ୍ଚିତ ଚାଉଳ ବଟାରୁ ବନେଇକି ଦେଖନ୍ତୁ କିଭଳି ଲାଗୁଛି, ଆଉ କମେଣ୍ଟ ମାଧ୍ୟମରେ ବି ଜଣେଇବେ କେମିତି ଲାଗିଲା ପିଠାଟି। ଚାଉଳ ବଟାରେ ଭଲ ହେଉଛି କି ଚାଉଳ ଚୁନାରେ ଭଲ ହେଉଛି। ମୁଁ ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଦେଖନ୍ତୁ କେତେ ସୁନ୍ଦର ହେଇଛି ପିଠା, କେତେ ଫ୍ରେଶ୍ ଦେଖାଯାଉଛି ଆଉ ନରମ ମଧ୍ୟ ହେଇଛି। ଆପଣଙ୍କର ବି ଇଚ୍ଛା ହେଉଛି ନା ଏଇଭଳି ପିଠା ଖାଇବା ପାଇଁ? ବାଃ, ବଢ଼ିଆ ନରମ ହେଇଯାଇଛି ପିଠାଟି। ବନେଇବେ ନିଶ୍ଚିତ ଏବଂ ବନେଇକି ଖାଇବେ, ଖାଇକି କହିବେ ପିଠାଟା କେମିତି ହେଇଛି। ଏବେ ରହିଲି। ଆପଣ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବେ।